ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅତାଇବିରା ଅଞ୍ଚଳରେ। ଯେଉଁ ଅତାଇବିରା ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି, ତାଙ୍କୁ ନେଇକି ବିଭିନ୍ନ ସମସ୍ୟା ଦେଖା ଦେଇଛି। ବର୍ତ୍ତମାନ ଧାନ ମଣ୍ଡିରେ ଧାନ ପଡ଼ି ରହିଛି, କିନ୍ତୁ ବିକ୍ରି କରିବାର ସମସ୍ୟା ଦେଖା ଦେଇଛି। ଅନେକ ଚାଷୀଙ୍କ ପାଖରେ ଟୋକନ୍ ଅଛି, କିନ୍ତୁ ଧାନ ନାହିଁ। ଯାହା ପାଖରେ ଧାନ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ୍ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ଆସୁଛି। ଏଇ ଯେଉଁ ବିଭିନ୍ନ ଅଭିଯୋଗକୁ ନେଇକି ଆମେ ପଚାରି ବୁଝିବା, ମୁଁ ଚାଷୀ ଭାଇ ମାନେ ଭାଇ ପ୍ରଥମେ ଗୋଟେ ବିଷୟ ପଚାରି ଯାଇ ଆପଣ ନାମ ମୋତେ ପରିଚୟ ଦେବେ, ତା ସହିତ କ'ଣ ମୁଖ୍ୟ ସମସ୍ୟା କ'ଣ କ'ଣ ରହିଛି। ବନ୍ୟା ଦେବେଶ ପ୍ରଧାନ, ମୁଁ ଅତାବିରା ଗୋଟେ ଚାଷୀ। ଆଉ ବର୍ତ୍ତମାନ ଆମର ଧାନ ଅମଲ ହେଇସାରିଲାନ, ଧାନ ଆଣିକରି ଆମେ ମାର୍କେଟ୍ ଆଡ଼େ ରଖିସାରିଲୁନ, କିନ୍ତୁ ଆମର ଯାହାତେ ଟୋକନ୍ ନାଇଁନ। ଆଚ୍ଛା, ଟୋକନ୍ ନାଇଁ ହେଲେ କେନ୍ତା କରୁଛ ସେ ଧାନକୁ ରଖିନ? ଧାନକୁ ଆଣିକରି ଶୁଖେଇଯିବା ରଖିଛୁ ଘରେ, ଟୋକନ୍ ନା ଆସିଲେ କେମିତି ଆଣିବୁ ନା? ଭାଇ ଆଉ କ'ଣ ସମସ୍ୟା, ଆପଣଙ୍କ କ'ଣ ସମସ୍ୟା ରହିଲା? ଆଜ୍ଞା ଦେଖନ୍ତୁ, ଗୋଟେ ଭାଇ କହୁଛନ୍ତି ତାଙ୍କ ପାଖେ ଧାନ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଟୋକନ୍ ପହଞ୍ଚିଲେ, ସେ ନେଇକି ସେ ଅଭିଯୋଗ। ଆପଣ କ'ଣ ସମସ୍ୟା ରହିଯାଏ? ହଁ, ମୋ ନାଁ ହେଉଛି ବୁଦ୍ଧଦେବ ନନ୍ଦ, ଗାଁ ହେଉଛି ପାହାଡ଼ ସେଇଟା, ଆଉ ମୁଁ ଆମ କୃଷକ ସଂଗଠନ ଅତାବିରାର ସକ୍ରିୟ ସଦସ୍ୟ। ଆଜି ଦିନ ତ ଆମର ଧାନ ଅଲରେଡ଼ି ହେଇସାରିଲାନ, ଆର୍ ଆମର ହାତରେ ଟୋକନ୍ ମାନେ ନାଇଁନ। ଯେନ୍ ଟୋକନ୍ ମାନେ ଅଛି କି ଜାନୁଆରୀ ମାସଟେ ଫେବୃଆରୀ ମାସ ତକ ଅଛି ସେ ଧାନ ମାନେ, ଆର୍ ଟୋକନ୍ ନାଇଁନ, ଧାନ ଆସିଯାଇଛି। ଆଉ ପ୍ରଶାସନ ଯେନ୍ କିସମରେ ଆମର ଧାନ କିଣିବାର ବ୍ୟବସ୍ଥା କରିଛି, ଆମେ ସେଇ ହିସାବରେ 17 ଭିତରେ ମଷ୍ଟନ୍ ନେଇକରି ଆମେ ଆଉଛୁ, ଆଉ ଧାନ ମାର୍କେଟ୍ ୟାର୍ଡ଼ରେ ପଡ଼ିଛି, ଆଉ ସେ ଧାନକେ କେନ୍ତିକି ତୁରନ୍ତ ଉଠାବେ ତା ବ୍ୟବସ୍ଥା କରିବା ଲାଗି ଆମେ ସରକାରକୁ ଜଣାଉଛୁ। ଆମେ ସିଧାସଳଖ ଦେଖୁଥିଲେ, ଆମେ ଚାଷୀ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ବିଭିନ୍ନ ସମସ୍ୟା, ମୁଖ୍ୟତଃ ସମସ୍ୟା ଏହା ରହୁଛି କି ତାଙ୍କ ପାଖରେ ଧାନ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ୍ ପହଞ୍ଚି ନାହିଁ, ସେ ନେଇ ତାଙ୍କ ତାଙ୍କ ଧାନ ବିକ୍ରି କରି ମଧ୍ୟ ସମସ୍ୟା ଦେଖାଇଛି। ଆଉ ସିଧାସଳଖ ଆଉ ଏକ ଭାଇ ମୁଁ ପଚାରିବି, ସାର୍ ଆପଣ ପ୍ରଥମେ ନାଁ ପରିଚୟ ଦେବେ, ଆଉ ଆପଣ ମୁଖ୍ୟ ସମସ୍ୟା କ'ଣ କ'ଣ ରହିଯିବ ଧାନ ମଣ୍ଡି? ବୀରେନ୍ଦ୍ର କୁମାରଙ୍କର ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍, ଯେ ଦୀର୍ଘ ଦିନରୁ ଆମେ ଦାବି କରୁଛୁ ଯେ ନଭେମ୍ବର 15 ଆମର ମାର୍କେଟ୍ ୟାର୍ଡ଼ ଷ୍ଟାର୍ଟ ହେଉ, ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ ହୋଇକରି ଡିସେମ୍ବର 30 ସୁଦ୍ଧା ଆମର ଶେଷ ହେଉ। କାରଣ ଆମେ ଜଳସେଚିତ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀ, ଆଗକୁ ଆମର ରବି ଚାଷ ରହୁଛି, ତ ରବି ଚାଷରେ ଆମେ ରବି ଚାଷ କରିବୁ କିମ୍ବା ଏଥର ଯେନ୍ ଜାନୁଆରୀ ଆଉ ଫେବୃଆରୀରେ ଦେଇଛନ୍ ସରକାର ଟୋକନ୍ ବୈଧତା, ସେତ୍କି ଦିନ ତକ ଆମେ ଧାନ ବିକମୁ। ଆମେ ତ ଜାନୁଆରୀ 1 ଆମର କ୍ଷେତକେ ଯିମୁ, ଆମେ ରବି ଚାଷ କାମରେ ଲାଗ୍ମୁ, ତ ସେଟା ଆମକୁ ଅସୁବିଧା ହେଉଛେ। ଆଜି ସେଥିଲାଗି ଆମର ଗୋଟେ ବୈଠକ ହେଲା, ଆମେ ଲିଖିତ ଆକାରରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, DRCS, ତାପରେ ଚିଫ୍ CSO, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ, ତହସିଲଦାରଙ୍କୁ ମଧ୍ୟ ତହସିଲଦାରଙ୍କ ଜରିଆରେ ଦେଇଛୁ, ଯେ ଲିଖିତ ଆକାରରେ ଦେଇକରି ଆମେ ଜଣାଇ ଦେଇଛୁ ଯେ ଆମର ଯେନ୍ ଧାନ ଚାଷୀ ଭାଇମାନେ ଆମର ମାର୍କେଟ୍ ୟାର୍ଡ଼କେ ଆଣବେ, ସେ ଧାନର ଟୋକନ୍ ଜେନେରେଟ୍ ହୋଇକରି ସାଙ୍ଗେ ସାଙ୍ଗେ ଉଠବାର କଥା, ନମ୍ବର 1। ନମ୍ବର 2 ହେଲା, ଯେନ୍ ସାଟେଲାଇଟ୍ ସର୍ଭେ ଯେନ୍ ଚାଷୀ ଭାଇମାନଙ୍କର ଜମି କଟି ହେଇଛି, ସେ ଜମିକେ ରାଜସ୍ୱ ଆଉ କୃଷି ବିଭାଗର ମିଳିତ ସର୍ଭେକ୍ଷଣରେ ସେ ଜମିକେ ଫେର୍ ମାନେ ଚାଷ କରାହେଇଛି ବୋଲିକରି ଦର୍ଶାଇକରି ତାହାକୁ ବିକିବାର ବ୍ୟବସ୍ଥା କରୁନ୍ ସରକାର। ନମ୍ବର 3 ହେଲା, ଡିସେମ୍ବର 30 ଧାନ କିଣା ବିକା ପ୍ରକ୍ରିୟା ଶେଷ କରୁନ୍। ଆର୍ 4 ହେଲା, ଯେନ୍ ଚାଷୀ ଭାଇମାନଙ୍କର ଧାନ ବିକି ସାରିଲେନ, ଆଜ ତକ୍ ଦେଖୁଛୁ ଯେ ଟିକେ ପେମେଣ୍ଟରେ ଟିକେ ଲେଟ୍ ହେଉଛେ, 5-7 ଲାଗିଯାଉଛେ, ଯେହେତୁ ସରକାର କରୁଛନ୍ 48 ଘଣ୍ଟା ଭିତରେ ପେମେଣ୍ଟର ବ୍ୟବସ୍ଥା, ତ ଲେଟ୍ ହେଉଛେ, ପେମେଣ୍ଟ 48 ଘଣ୍ଟା ଭିତରେ ପଡ଼ୁ। ଯଦି ସବୁ ଉପରେ ଯଦି ସରକାର ଆଲୋଚନା ନା କରିବେ କିମ୍ବା ଏଇତାର ବ୍ୟବସ୍ଥା ତୁରନ୍ତ ନା କରିବେ, ଆର୍ ଆମର ଦାବିଗୁଡ଼ିକ ପୂରଣ ନା କରିବେ, ଆମେ ଅତିଶୀଘ୍ର ରାଜରାସ୍ତାରେ ଆମେ ଧାନ ପକାଇକରି ରାଜରାସ୍ତା ଅବରୋଧ କରିବୁ। ଆଜ୍ଞା, ଆପଣ ଯାହା କହୁଥିଲେ ଲିଖିତ ଅଭିଯୋଗ କରିବୁ, ଯେ କେଉଁ କେଉଁ ବିଷୟ ନେଇକି ଅଭିଯୋଗ, କେତେ ସମୟ ତାଙ୍କୁ ସମୟ ଦେଇଛି? ଠିକ୍ ସେଇ ସବୁ ଲିଖିତ ଅଭିଯୋଗ ଆମେ କରିଛୁଁ, ଆଉ କାଲିଠାରୁ ଆମେ 24 ଘଣ୍ଟା ସମୟ ଦେଇଛୁ ତାଙ୍କୁ। ଆଜି ଯେହେତୁ ଆମେ ଦେଇଛୁ, ତ କାଲି ଆମେ ଗୋଟେ ଦିନ ଆଲୋଚନା ପାଇଁ ରଖିଛୁ, ନହେଲେ ଆମେ ଆମର ବ୍ୟବସ୍ଥା କରିବୁ। ଆମେ କୌଣସି ମୁହୂର୍ତ୍ତରେ ରାଜରାସ୍ତାରେ, କୌଣସି ଜାଗାରେ, ଜାତୀୟ ରାଜପଥରେ ଆମେ କୌଣସି ଜାଗାରେ ବି ଅତର୍କିତ ଆମେ ରାଜରାସ୍ତା ଅବରୋଧ କରିବୁ। ଦେଖୁଥିଲେ ତ ଆମେ ସିଧାସଳଖ ଆଲୋଚନା କରୁଥିଲେ ବରଗଡ଼ ଜିଲ୍ଲା ଅତାବିରା ଚାଷୀ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ଯିଏକି ତାଙ୍କ ସଭାପତି ଯିଏ ଅଛନ୍ତି, ସେ ମଧ୍ୟ ଗୋଟେ ବିଷୟ ଜଣାଉଥିଲେ କି ଅନେକ ଚାଷୀ ଅଛନ୍ତି, ତାଙ୍କ ପାଖରେ ଧାନ ଅଛି, ବର୍ତ୍ତମାନ ତାଙ୍କ ଟୋକନ୍ ପହଞ୍ଚି ନାହିଁ, ଯାହାଫଳରେ ବିକ୍ରି କରିବା ପାଇଁ ତାଙ୍କ ସମସ୍ୟା ଦେଖାଯାଇଛି। ତା ସହିତ ଅନେକ ସମସ୍ୟା ଦେଖ ମୁଖ୍ୟତଃ ସମସ୍ୟା ରହିଛି, ଯେଉଁମାନଙ୍କର ବର୍ତ୍ତମାନ ଟୋକନ୍ ଆସିଛି, ଯେଉଁଟାକି ଆମେ ଦେଖିବା January-February ମାସ ପର୍ଯ୍ୟନ୍ତ ତାଙ୍କ ସମୟ ଦିଆଯାଇଛି, ଯାହାଫଳରେ ସେହି ସମୟରେ ରବି ଫସଲ ଆରମ୍ଭ ହେବ। ତାଙ୍କର ମୁଖ୍ୟତଃ ଦାବି ରହୁଛି କି ଯଦି ରବି ଫସଲରେ ଯଦି ସେମାନେ ଧାନ ଚାଷ କରିବେ ନା ଧାନ ବିକ୍ରି କରିବେ, ତ ଏଇ 2 ବିବାଦ ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି, ଯେଉଁଟାକି ଧାନ ବିକ୍ରିକୁ ନେଇକି ଆଉ ଟୋକନ୍କୁ ନେଇକି, ତ ସେମାନେ ମଧ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଗାମୀ 48 ଘଣ୍ଟା ସମୟ ଦିଆଯାଇଛି, ଆଗାମୀ 24 ଘଣ୍ଟା ସମୟ ଦିଆଯାଇଛି, 24 ଘଣ୍ଟା ମଧ୍ୟରେ ଯଦି ସେମାନେ ସମସ୍ୟାର ସମାଧାନ ଯଦି ନ କରନ୍ତି, ତ କୃଷକ ଭାଇ ଯାହା ଚେତାବନୀ ଦେଇଛନ୍ତି, ଆଗାମୀ ସମୟରେ ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତା ରୋକ କରିବେ, ଅବରୋଧ ରାସ୍ତା ରୋକ କରିକି ସେମାନେ ମାନେ ଆଗକୁ ଆନ୍ଦୋଳନକୁ ଜାରି କରି ରଖିବେ ବୋଲି, ଆନ୍ଦୋଳନକୁ ଆଗକୁ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଜ୍ୟୋତି କୁମାର ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍।